ଆମେ ତ କଳାକାର, ଆମର ତ କିଛି ନାହିଁ ବର୍ତ୍ତମାନ, ଆମର ମାନେ ବିଶେଷ କରି ଆମକୁ କେହି ଜାଣିନାହାନ୍ତି। କଳାକାର କେତେ ଜଣ ଅଛନ୍ତି ଏପର୍ଯ୍ୟନ୍ତ ସାଂସ୍କୃତିକ ବିଭାଗର ମନ୍ତ୍ରୀମାନେ ବି ଜାଣିନାହାନ୍ତି ଯେ ଓଡ଼ିଶାରେ କେତେ କଳାକାର ଅଛନ୍ତି। ଆଉ ସେଇଟା ହଁ ହଁ ବହୁତ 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 କଳାକାରମାନେ ଅଛନ୍ତି ଯେଉଁଗୁଡ଼ା ସବୁ ଜାଣିନାହାନ୍ତି, ପଦାକୁ ଆସିନାହାନ୍ତି, ଚିହ୍ନିନାହାନ୍ତି। ଆଉ ସେମାନଙ୍କର ସ୍ୱଳ୍ପ ଦରମା, ସ୍ୱଳ୍ପ ଦରମା ଭିତରେ କ'ଣ ସେମାନେ ବଞ୍ଚିବେ? ଯେଉଁ ଯାତ୍ରା ମାଲିକମାନଙ୍କର ଯେଉଁ ଯାତ୍ରା ବନ୍ଦ ହୋଇଗଲା ଚଳିବ କ'ଣ? ଯାହା ତ ଯାଇ ଆସିଥିଲା ସେ ଗଭର୍ଣ୍ଣମେଣ୍ଟର ଚାଉଳ ଡାଲି ନେଇକି ଚାଲିଛୁ, ଆଉ କ'ଣ କରିବା? ଆଉ ନହେଲେ ତ ଆମର ତ ସାହାଯ୍ୟ କେହି ନାହାନ୍ତି ନା, କ'ଣ ଆମେ ଦାବି ରଖିବା? ରାଜ୍ୟ ସରକାର ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି କଳାକାର କେତେ ଜଣ ଅଛନ୍ତି, ଆମେ କେମିତି ଜାଣିବୁ? ଆଉ ସେ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ, ସେମାନେ ଜାଣନ୍ତୁ ଓଡ଼ିଶାରେ କେତେ କଳାକାର ଅଛନ୍ତି, କ'ଣ କରାଯିବା ଉଚିତ। ଆମେ କହିକିରି କିଛି ଲାଭ ନାହିଁ, ଆମର ତ ଆମେ ଦୁଷ୍ଟ କଳାକାର ନା, ଓଡ଼ିଶା କଳାକାରଙ୍କୁ କେହି ଚିହ୍ନନ୍ତି ନାହିଁ ଆଜ୍ଞା। ତେଣୁ ଆମେ ମନ୍ତ୍ରୀ ମହୋଦୟଙ୍କ ପାଖରେ ଆପତ୍ତି କରୁଛୁ, ଜାଣନ୍ତୁ କେତେ ଜଣ କଳାକାର ଅଛନ୍ତି, କ'ଣ କରାଯିବ। ତିନି ମାସ ହେଲାଣି ତ ଘରେ ବସିଛୁ, ଏଇ ଯେଉଁ କରୋନା ଆସିଛି ସେଥିପାଇଁ ସବୁକିଛି ତ ବନ୍ଦ ବାନ୍ଦ ଅଛି। ଆମେ ସେଥିପାଇଁ ଆମ ସବୁ ପାର୍ଟି ବି ବନ୍ଦ ଅଛି, ଆମ ପାର୍ଟି ବି ବନ୍ଦ ଅଛି, ଆମେ ଘରେ ଏବେ ଅଛୁ। ଆଉ ଦୁଃଖ ତ ସମସ୍ତଙ୍କ ପାଇଁ ଦୁଃଖ, ଆମ ପାଇଁ ବି ବେଶୀ ଦୁଃଖ, କାହିଁକିନା ଅନ୍ୟମାନେ ହେଲେ କିଛି କରିପାରିବେ, ଆମେ କଳାକାରମାନେ କିଛି ବି କରିପାରିବୁନି। ତେଣୁକରି ନାଇଁ, ସେମିତି ତ ସରକାରଙ୍କ ପାଖରେ ତ ଦାବି କରାଯାଇଛି, ତଥାପି ଏତିକି ଖାଲି ଅନୁରୋଧ କରୁଛୁ ସରକାର କେମିତି ଜାଣନ୍ତୁ ଆମେ କିଛି କଳାକାର ଏମିତି ଅଛୁ, ଯେଉଁଥିପାଇଁ କି ଆମେ ଆମେ ଯେତେବେଳେ ସମସ୍ତଙ୍କୁ ହସାଉ ସମସ୍ତେ ହସନ୍ତି, ତେଣୁକରି ଆମେ କାନ୍ଦୁଛୁ, ଆମକୁ ଟିକେ ଦେଖିବା ଦରକାର ଆମେ କେଉଁ ପରିସ୍ଥିତିରେ ଅଛୁ। ତିନି ମାସ ହେଲାଣି ବର୍ତ୍ତମାନ ପାଇଁ ଯେଉଁ ଲକଡାଉନ୍ ହେଇଛି, ଆମକୁ ଯେଉଁ ବର୍ତ୍ତମାନ ପାଇଁ କରୋନା ପାଇଁ ଷ୍ଟ୍ରାଇକ୍ କରାହେଇଛି, ସେଥିପାଇଁ ସେଇଟା ଅବଶ୍ୟ ଠିକ୍, କାହିଁକିନା ସମସ୍ତେ ବି ବଞ୍ଚିବା ଦରକାର, ପ୍ରଥମେ ଜୀବନ ରହିବା ଦରକାର, ତାପରେ ବି ଆମେ କେମିତି ବଞ୍ଚିବୁ। ସମସ୍ତଙ୍କର କିଛି ନା କିଛି ତ କାମ କିଛି କରୁଛନ୍ତି, କିଛି ଚାକିରି ବାକିରି ସରକାର ବି କିଛି ଲୋକଙ୍କୁ ପଇସାପତ୍ର ଦେଇଛନ୍ତି, କିଛି ଇଏ କରୁଛନ୍ତି, କିନ୍ତୁ ଆମ ପାଇଁ କିଛି ବି ମାନେ ନାହିଁ, ସୁବିଧା ନାହିଁ। ସେଥିପାଇଁ ଆମେ ଏତିକି ହାତ ଯୋଡ଼ି ଅନୁରୋଧ କରୁଛୁ, ଯେମିତି ଆମ ଉପରେ ଟିକେ ନଜର ରଖନ୍ତୁ ବାସ୍। ଆଉ ଯାତ୍ରା କେବେ ହେବ ସେଇଟା ତ ଆମେ ତ ଜାଣିନୁ, ତଥାପି ଆମେ କ'ଣ କରିବୁ କ'ଣ ନାହିଁ ଆମେ ସେଇଟା ତ ଜାଣିନୁ, ହୁଏତ କିଛି କଳାକାର ବି ମରିଯାଇ ବି ପାରିବେ, କ'ଣ କରିବେ ଆଉ ଚଳିବେ କେମିତି ସେମାନେ? ନା ନା ନା, ପାର୍ଟି ତରଫରୁ କ'ଣ ସହାୟତା? ଆମେ ତ ଯେତିକି ପଇସା ପାଇବା ଦରକାର ସେତକୁ ବି ପାଇନୁ, ଯେଉଁ ପରିସ୍ଥିତିରେ ପାଇବା ଦରକାର ଥିଲା ଆଡ଼ଭାନ୍ସ ଉଠାଇଲେ କେତିକି କିଛି ବଞ୍ଚିଥାନ୍ତେ, କେଉଁ ହେଇଛି କାହାର କହିପାରିବୁନି। ମୁଁ ମୋ କଥା କହୁଛି, ଆମେ ଆଡ଼ଭାନ୍ସ ଉଠାଇନୁ ନା ଆମେ ପଇସା ପତ୍ର କିଛି ପାଇନୁ, ଯେତିକି ପାଇବା ଦରକାର ବି ପାଇନୁ ପାର୍ଟି ତରଫରୁ। କ'ଣ କହିବି, ମୁଁ ଖାଲି ଏତିକି କହୁଛି ଯେ ଆମେ ଯେଉଁ କଳାକାରମାନେ କିଛିଟା ଅଛୁ ସେଇମାନଙ୍କୁ ଟିକେ ଆଖି ଦୃଷ୍ଟିଆ କଲେ ହୁଏତ ଆମେ ବଞ୍ଚିବୁ। ଆମେ ଯେତେବେଳେ ହସଉଥିଲୁ ଆପଣ ସମସ୍ତେ ହସୁଥିଲେ, ଆମେ ବର୍ତ୍ତମାନ ପାଇଁ କାନ୍ଦିଲା ସମୟ ଆସୁଛି, ଆମକୁ ଟିକେ ଦେଖନ୍ତୁ ବାସ୍, ଏତିକି ଆଉ କିଛି ନାହିଁ।